नमस्कार सेलिब्रिटी एंडेड आउ गोटे एपिसोड को आपन समस्त को करछु वेलकम मु आपन मानकर अश्विन आज मध्ये मो पाखे रहछन सेंती जने सेलिब्रिटी जहां को सहित आज हमें कथा हबा तांकर लाइफ को नै जानिबा आपन माने जानि चंदी 100% जानि चंदी कि स्टार माने गोटे बड कार मेंटेन करंती गोटे बड बाइक मेंटेन करंती तांक पाखे बहुत पैसा थाए किंतु से जगह रे पहुंचिया पई तांको केते स्ट्रगल करि आसीबा को पड़े सेंती त प्रत्येक एपिसोड रे आपन देखु चंदी जानिए को पाउ चंदी प्रत्येक सेलिब्रिटी मानकर स्ट्रगलिंग लाइफ को नै केते बे आज मो पाखे जे सेलिब्रिटी अछंती से बलांगीर रे पाठ पढ़ी चंदी बलांगीर रे पाठ पढ़ी कि कटक आसी थिले नायक हबार स्वप्न नै किंतु नायक हबार स्वप्न नै नै एते स्ट्रगलिंग करि चंदी किए तांको कहै छी कि ए पंजाबी टोका आकु के चांस दबो किए ताको कहै छी कि तोर बॉडी फिटनेस ठीक नै आउ के कहै छी एमती आस आलबम फालबम कर तापर देखिबा जदि सुजोग मिले ताहले तमे अभिनेता टी हबो हीरो हिसाब रे आमे तमकु नबु तबे मो पाखे अछंती आपन समस्तंकर फेवरेट एक्टर अनेक गुडे कथा अछि ताकु नै त कथा बा नप्रीत अरोरा अरोफ आपन समस्तंकर अंशुमान हाय अंशुमान हेलो अश्विनी भाई नमस्कार नमस्कार केमति अछ फर्स्ट आपन को देखि कि त के भी माने गुडे अलगा जोन को पड़े अलगा जोन इन द सेंस की रिफ्रेशिंग जोन रिफ्रेशिंग जोन आपका चेहरा इतने रिफ्रेशिंग था इतने बढ़िया था नेचुरल नेचुरली हैंडसम यू नेचुरली हैंडसम सेम टू आपको देखिए सेम थी मोर दिन बहुत भलो हो गया आई एम गुड थैंक यू गुड अंशुमान स्कूल थिला बलांगीर रे केमती थिलो स्कूल टाइम रे केमती थिली माने एज अ स्टूडेंट माने बहुत ही माने बॉडी लैंग्वेज वाज नॉट सो इंप्रूव बहुत पतला थिली शाई नेचर रो थिली पतला है कि इतने भलो पर्सनालिटी नथिला बट फ्रेंड्स सर्कल वाज गुड सब बहुत भलो थिले बट जियो पई इतने मोर नॉलेज नथिला से समय रे एक्चुअली मु नथिले भी कोई बने घरे देखु चंदी धर्म पता ना माने इतने इतने भी मु लाइक ब्रॉड मेंटालिटी नथिली तेबे सो शाय नेचर थिली आ कोन ओके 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 पाठ पढा केम दिथिला पाठ पढा समस्त जान चंदी स्टूडेंट लाइफ मैक्सिमम स्टूडेंट्स से कौन करती होल ईयर से मैंने नॉर्मली खाली ट्यूशन्स एंड फॉर्मेलिटीज से पाठ पढ़ती देन ड्यूरिंग दि एग्जाम पीरियड जब एग्जाम पाखु को आसी जाए आम चेस्टा करूँ कि सब बुक केमती चार दिन में सारू के गोटे दिन दु दिन में सारू से अवस्था मोर भी थी कि होल ईयर स्कूल तो रेगुलर थी ट्यूशन भी रेगुलर थी बट जो कहते टास्क करवा होमवर्क करवा सेटा सब एग्जाम पूर्व ही बट लाइफ लंग करियर मोर फर्स्ट डिविजन रही पाठपढ़ जिते भी मुझे जो फोर डेज रे जो कैप्चर करे ऑल द टाइम मोर 80% अबव रही परसेंटेज नाइस सो मैंने माइंड रो पावर जब मुझे फोकस करे बहुत भले फोकस करे रेस्ट टाइम चिल छोट पर बड़ भौणी आपण सान ओके बाबा मामा बाबा भी भल चाकरी करते गोटे भल पर बिलंग करते अंशुमान किंतु अभिनेतार इच्छा मन भितर थी छोट बड़ टे नायक टी हेवी हीरो हेवी आउ कटक आसी थिलो हीरो बापई बहुत जगह बुली थिलो बहुत स्ट्रगल करिया को पड़थिला केमती थिला से लाइफ से माने को ना न नै पारो जो माने एबे भी वेल एस्टेब्लिश प्रोड्यूसर और डायरेक्टर अछंती बट केमती थिला से लाइफ को नै कि तमे कहि पारिबो समस्त जानि छंती मु मिडिल क्लास फैमिली रु बिलोंग करे बापा सर्विसमैन ओरिएंटल इंश्योरेंस रे चाकरी करछंती बापा एबे सीनियर ब्रांच मैनेजर तो एक्चुअली मोर एम को पूरा करिया पई बापा तांकर ट्रांसफर नै कि बलांगीर कटक आसीले बिकॉज समस्त जानि छंती कटक भुवनेश्वर जी सेंटर हॉलीवुड फिल्म इंडस्ट्री रो तो ये ही स्ट्रगल कले जहाँ मोर नॉलेज बढ़ कि मुझे चांस पाइबी एंड फिल्म इंडस्ट्री गोटे ब्रेक पाइबि तो से मैंने बापा भी गोटे सैक्रिफाइस करती मैंने निजर लोकल जगह छाड़ी सेठ आसिकी ये एस्टाब्लीश होगा ये मोपाई जब्टा को प्रमोशन करके ट्रांसफर करके ये आने तो फैमिली सपोर्ट सब रही एंड नो डाउट छुआ बड़ी बहुत इच्छा रही एक्टर तो जमी कहली शाई नेचर थी कि स्कूल रो भी हीरो थी तो से जिनको डेवलप कली फिटनेस मोर पुअर थी बॉडी लैंग्वेज टी पुअर थी पर्सनालीटी पुअर थी स्लोली स्टडी डेवलप कली एक्टर जहाँ जहाँ जिन दरकार नो डाउट सब जिन स्ट्रगल थाए सेटा फिल्म लाइन हो कि सर्विस लाइन हो कि बिजनेस लाइन हो एवरीवेयर देर इज अ स्ट्रगल
ତ କଥାଟା ହେଉଛି ଯିଏ ସେ ଷ୍ଟ୍ରଗଲ୍କୁ ପୁରା ୱିଥ୍ ଫୁଲ୍ ଡେଡିକେସନ୍ ଆଣ୍ଡ ଡିସିପ୍ଲିନ୍ ଯଦି ଆମେ ସେ ଷ୍ଟ୍ରଗଲ୍ଟାକୁ ଆମେ ଫେସ୍ କରିବା ଦେନ୍ ଡେଫିନେଟ୍ଲି ଆମେ ସେ ଏମ୍ଟାକୁ ପହଞ୍ଚିବା। ଯେମିତି ମୁଁ ଗୋଟେ ଷ୍ଟ୍ରଗଲ୍ ମାନେ କରିକରି ମୋତେ ଆକ୍ଚୁଆଲି 2 ଇୟର୍ସ ଲାଗିଲା ମୋତେ ଗୋଟେ ବ୍ରେକ୍ ପାଇବା ପାଇଁ। ମୋର ପ୍ରଥମ କାମ ଥିଲା ଶ୍ରୀ ଜଗନ୍ନାଥରେ ମୁଁ ଜୟଦେବ ହୋଇଥିଲି। ଲେଟ୍ ଶ୍ରୀ ହରପଟ୍ଟନାୟକ ସାର୍ ମୋତେ ଡେବ୍ୟୁ କାମ ଦେଇଥିଲେ ଶ୍ରୀ ଜଗନ୍ନାଥରେ। ତ ସେଇ କାମ ପାଇବା ପାଇଁ ମୋତେ 2 ବର୍ଷ ଷ୍ଟ୍ରଗଲ୍ କରିବାକୁ ପଡ଼ିଲା କଟକରେ। ଆଣ୍ଡ ସେ 2 ବର୍ଷ ବହୁତ ହି ଟଫ୍ ଥିଲା। ଯେମିତି ଆପଣ କହିଲେ କି ବହୁତ ଜାଗାରୁ ଲୋକମାନେ କହିଲେ କି ମୁଁ ତ ପଞ୍ଜାବୀ ପିଲା କାହିଁକି ମୋତେ ଅପରଚୁନିଟି ଦେବେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ। ତା'ପରେ ମୋର ଓଡ଼ିଆ ବି ଟିକିଏ ପୁଅର ଥିଲା ବିକଜ୍ ସେ ବି ମୁଁ ସମ୍ବଲପୁରୀ ଲାଙ୍ଗୁଏଜ୍ ମୋର ୟୁ ନୋ ବଲାଙ୍ଗୀର ସାଇଡ୍ ସେ ସାଇଡ୍ ଆମର ସମ୍ବଲପୁରୀ ଲାଙ୍ଗୁଏଜ୍ କେନ୍ତା ଅଛ କାଣା କରୁଛ କାଣା କରୁଛ। ସୋ ସେ ଲାଙ୍ଗୁଏଜ୍ଟା ଡିଫରେଣ୍ଟ ଆମର ଏଇ ଲାଙ୍ଗୁଏଜ୍ରୁ। ତ ସେଥିରେ ମୁଁ ଟିକିଏ ଲ୍ୟାକ୍ କରୁଥିଲି, ଏକ୍ସପିରିଏନ୍ସ ନଥିଲା। ଯେମିତି ମୁଁ କହିଲି ଆମର ଫ୍ୟାମିଲି ବ୍ୟାକ୍ଗ୍ରାଉଣ୍ଡ ୟୁ ନୋ ସର୍ଭିସ୍ କମ୍ପ୍ଲିଟ୍ଲି ସର୍ଭିସ୍ ଫ୍ୟାମିଲି ବ୍ୟାକ୍ଗ୍ରାଉଣ୍ଡରେ ଫିଲ୍ମ ବ୍ୟାକ୍ଗ୍ରାଉଣ୍ଡରେ କେହି ଫ୍ୟାମିଲି ବ୍ୟାକ୍ଗ୍ରାଉଣ୍ଡ ନାହାନ୍ତି। ସୋ ବହୁତ ହି କଷ୍ଟ କରିବାକୁ ପଡ଼ିଛି, ବଟ୍ ମନରେ ଯଦି ସେ ଇଚ୍ଛା ରହିବ ଜୋଶ ରହିବ ଦେନ୍ ଡେଫିନେଟ୍ଲି ଆମେ କିଛି ଜିନିଷ ବି ସକ୍ସେସଫୁଲି ସକ୍ସେସ୍ କରିପାରିବା, ଟାର୍ଗେଟ୍କୁ ଏଚିଭ୍ କରିପାରିବା। ତ ସେ କଷ୍ଟ ଭିତରେ ତମେ ହାର ମାନିଛ? ଯେତେବେଳେ ଅନେକ ପ୍ରଡ୍ୟୁସର୍ଙ୍କ ପାଖକୁ ଯାଇଥିଲ, ସିନେମା ପ୍ରଡ୍ୟୁସର୍ ପାଖକୁ ଯାଇଛ, ସିରିଏଲ୍ ପ୍ରଡ୍ୟୁସର୍ଙ୍କ ପାଖକୁ ଯାଇଛ, ଅପେକ୍ଷା କରିଦେଇଛନ୍ତି ତମକୁ 2-3 ଦିନ ଏମିତି ବସି କେତେଟା। ମୁଁ ହାର କେବେ ମାନିନି ବିକଜ୍ ମୋର 2 ଷ୍ଟ୍ରଙ୍ଗ ପିଲର୍ ଥିଲେ ମୋ ମମ୍ ଆଣ୍ଡ ଡ୍ୟାଡ୍। ସେ ମୋତେ ଏତେ ସପୋର୍ଟ ଦେଇଛନ୍ତି, ଏତେ ବୁଷ୍ଟ କରିଛନ୍ତି ମୋତେ ମୋର ଲାଇଫ୍ ଲଙ୍ଗ୍ କରିୟର୍ ମାନେ ଫ୍ରମ୍ ମାଇ ଚାଇଲ୍ଡହୁଡ୍। ଯେତିକି ସେ ସପୋର୍ଟ କରିଛନ୍ତି ଆଉ ଯେତିକି ମୋ ପାଇଁ ସେ ସାକ୍ରିଫାଇସ୍ କରିଛନ୍ତି, କିଛି ନ ଥାଇକି ବି ସେମାନେ ମୋତେ ବହୁତ କିଛି ଦେଇଛନ୍ତି। ତ ଯେବେ ବି ମୁଁ ଟିକିଏ ଡିମୋଟିଭେଟ୍ ହେଇଯାଉଥିଲି ସେ ସବୁବେଳେ ମୋତେ ମୋଟିଭେସନ୍ ଦିଅନ୍ତି। ଜଣେ ପ୍ରଯୋଜକଙ୍କ ପାଖକୁ ଯାଇ 2-3 ଦିନ ବସିଲା ପରେ ତାପରେ ଦେଖା ଦେଇଥିଲେ। ହଁ, ଏଇଟା ବି ଗୋଟେ ଷ୍ଟୋରି। ଆମେ ଯାଇଥିଲୁ ଲାଇକ୍ ଜଣଙ୍କ ଅଫିସ୍କୁ ଆମେ ଯାଇଥିଲୁ। ବାପା ବି ସବୁ ଜାଗାରେ ବାପା ବି ମୋ ସାଙ୍ଗରେ ଯାଉଥିଲେ ବିକଜ୍ ମୁଁ ଲୋକେସନ୍ ୱାଜ୍ ନଟ୍ ଫ୍ୟାମିଲିଆର୍ ୱିଥ୍ ଅଲ୍ ଦି ଲୋକେସନ୍ସ। କିଏ ଏଇଠି ଦେଖୁଥିଲା, କିଏ ସେଇଠି ଦେଖୁଥିଲା। ଆଣ୍ଡ ବଲାଙ୍ଗୀରୁ ଆସିଥିଲି, ଯେମିତି ମୁଁ କହୁଥିଲି ଆଇ ୱାଜ୍ ଅ ଶାଇ ନେଚର୍ ଗାଏ। ତ ଟିକେ ୟୁ ନୋ ନର୍ଭସନେସ୍ ଥିଲା ମନ ଭିତରେ। ତ ସେଥିପାଇଁ ବାପା ମୋତେ ବୁଷ୍ଟ କରିବା ପାଇଁ, ଗୋଟେ ସପୋର୍ଟ ଦେବା ପାଇଁ ବାପା ବି ମୋ ସାଙ୍ଗରେ ଅଫିସ୍ରୁ ଛୁଟି ନେଇକି ମୋ ସାଙ୍ଗରେ ସବୁବେଳେ ଯାଆନ୍ତି। ତ ଗୋଟେ ଜାଗାରେ ଗୋଟେ ପ୍ରଡ୍ୟୁସର୍ ସହିତ ଲାଇକ୍ ଆପଏଣ୍ଟମେଣ୍ଟ ହେଇଥିଲା, ସେ ମୋତେ ରେଗୁଲାରଲି 2-3 ଦିନ ଡାକିଲେ କିନ୍ତୁ ଦେଖା ହେଲେନି। ଡାକିଲେ ବସେଇଲେ, ଅଫିସ୍ରେ ବସେଇଲେ ବସେଇଲେ ଆମେ ଏମିତି 2-3 ଘଣ୍ଟା ବସିକି ପୁଣି ଫେରିକି ଆସିଲୁ। ପୁଣି ଡାକିଲେ ଫେରିକି ଆସିଲୁ। ସବୁବେଳେ ସେ କୁହନ୍ତି କି ନା ମୁଁ ବିଜି ଅଛି, ତମେ ଆସ ଦେଖା ହେବା, କିନ୍ତୁ କହିବେ ମୁଁ ବିଜି ଅଛି ଏମିତି କରିକି ସବୁବେଳେ ୱେଟ୍ କରିକି ପଠାନ୍ତି। ଏମିତି 3-4 ଦିନ ଏମିତି କଲେ। ତ ବହୁତ ଦିନ ପରେ ସେ ଯେବେ ଡାକିଲେ ସେ ଅଫିସ୍ରେ ବସିଥିଲେ। ତା'ପରେ ବସିଲେ ବହୁତ ଜିନିଷ ଏମିତି କହିଲେ କି ଏମିତି ନାହିଁ ସେମିତି ନାହିଁ, ତୋର ପର୍ସନାଲିଟି ନାହିଁ, କିଛି ଏକ୍ସପିରିଏନ୍ସ ନାହିଁ, ଆଣ୍ଡ ଗୋଟେ ଆକ୍ଟର ହେବାର ସେ କ୍ୟାପାବିଲିଟି ନାହିଁ ତୋ ଭିତରେ, ଲାଗୁନି ତୁ କେବେ ଜୀବନରେ ଆକ୍ଟର ହେଇପାରିବୁ। ବହୁତ ଡିମୋଟିଭେଟ୍ କରିଥିଲେ। ଆକ୍ଚୁଆଲି ସେ ଡିମୋଟିଭେସନ୍ ମୋତେ ଆହୁରି ବୁଷ୍ଟ କରିଛି, ବୁଷ୍ଟ ସେ ଜିନିଷ ଆଜି ବି ମୋ କାନରେ ବାଜୁଛି, ଯେଉଁଥିପାଇଁ ଆଜି ମୁଁ ଏ ଷ୍ଟେଜ୍ରେ ଆସିଛି। ଯଦି ସେ ମୋତେ ଏତିକି ଡିମୋଟିଭେଟ୍ ନ କରିଥାନ୍ତେ, ଯଦି ଏତିକି ସେ ମୋର ଇନସଲ୍ଟ କରିନଥାନ୍ତେ, କମେଣ୍ଟ ଯଦି ନ ଦେଇଥାନ୍ତେ, ତାହେଲେ ମୁଁ ଏତେ ନିଜକୁ ଚ୍ୟାଲେଞ୍ଜ କରିପାରିନଥାନ୍ତି। ତାଙ୍କ ଯୋଗୁଁ ମୁଁ ନିଜକୁ ଏତେ ଚ୍ୟାଲେଞ୍ଜ କରିକି ନିଜକୁ ଯେଉଁ ଯେଉଁ ଜିନିଷ ସେ ପଏଣ୍ଟ ଟୁ ପଏଣ୍ଟ ମୋତେ କହିଥିଲେ, ସେଇ ସେଇ ଜିନିଷରେ ମୁଁ ନିଜକୁ ଇମ୍ପ୍ରୁଭ୍ କରିଛି। ଲେଟ୍ ହର ପଟ୍ଟନାୟକ ସାର୍ଙ୍କ ସହିତ ଦେଖା କରିବା ପାଇଁ ତମେ ଓସି କ୍ଲବ୍ରେ ବୋଧେ ଦେଖା ହେଇଥିଲା, କେମିତି ଥିଲା ସେ ମୁମେଣ୍ଟ? ଆକ୍ଚୁଆଲି ସେଇଟା ଗୋଟେ ଲଙ୍ଗ୍ ଷ୍ଟୋରି। ଆମର ଫଙ୍କସନ୍ ଗୋଟେ ଚାଲିଥିଲା ଇଣ୍ଡୋର ଷ୍ଟାଡିୟମ୍ କଟକରେ। ଆଚ୍ଛା, ଇଣ୍ଡୋର ଷ୍ଟାଡିୟମ୍ କଟକରେ ଚାଲିଥିଲା। ତ ମୋର ଜଣେ ସାର୍, ମୁଁ ଯାଉଥିଲି ୱାର୍କଆଉଟ୍ କରିବା ପାଇଁ, ସୂର୍ଯ୍ୟ ମହାନ୍ତି ସାର୍, ଆମର ଲେଟ୍ ଗ୍ଲୋରିଆ ମହାନ୍ତିଙ୍କ ପୁଅ। ତ ତାଙ୍କ ସହିତ ମୋର ଭଲ ବଣ୍ଡିଂ ଥିଲା। ସବୁବେଳେ ମୁଁ ସେୟାର୍ କରେ କି ସାର୍ ମୁଁ ଏମିତି ଯାଇଥିଲି, ସେମିତି ଯାଇଥିଲି, ଆଣ୍ଡ ସବୁ ଅଫିସ୍ ଯାଉଛି, ପୋର୍ଟଫୋଲିଓ ଦେଉଛି, କିନ୍ତୁ କିଛି ହେଇପାରୁନି। ତ ସେ ମୋତେ VIP ପାସ୍ ଆଣିକି ଦେଇଥିଲେ କି ଯିବା, ଆୱାର୍ଡ଼ ଫଙ୍କସନ୍ ଗୋଟେ ଚାଲିଥିଲା, ଆମେ ଯିବା ସେଇଠି, ଚେଷ୍ଟା କରିବା ବଡ଼ ବଡ଼ ଲୋକଙ୍କୁ ଦେଖାଇବା ପାଇଁ। ତ ଲକିଲି ସେଇଠି ଲେଟ୍ ହର ସାର୍ ସହିତ ମୋର ମିଟ୍ ହେଇଥିଲା। ମୁଁ ମୋର ମନର କଥା ଖୋଲିକି କହିଥିଲି, ସେ ମୋତେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ସୂର୍ଯ୍ୟ ସାର୍। ଆଉ ବାପୁ ଲେଙ୍କା ସାର୍ ବି ସେଇଠି ଥିଲେ, ସେ ବି ହର ସାର୍କୁ ରଖିଲେ ମୋ ସହିତ କଥା ହେବା ପାଇଁ। ସେଇଠୁ କଥାବାର୍ତ୍ତାରୁ ସାର୍ ମୋର ନମ୍ବର ରଖିଲେ ନିଜ ପାଖରେ କି ମୁଁ ଦେଖିବି। ଆଣ୍ଡ ଆଫ୍ଟର୍ ଏ ମନ୍ଥ ସାର୍ର ଫୋନ୍ ଆସିଥିଲା, ସାର୍ ଡାକିଲେ। ଶ୍ରୀ ଜଗନ୍ନାଥର ସୁଟିଂ ଚାଲିଥିଲା, ଜୟଦେବର ଚାଇଲ୍ଡହୁଡ଼୍ କ୍ୟାରେକ୍ଟର ସୁଟିଂ ଚାଲିଥିଲା। ଆଣ୍ଡ ସେଇଠି ମୋତେ ଡାକିଲେ, ମୋତେ ବସେଇଲେ ଏମିତି 4-5 ଦିନ ଡାକିଲେ ସୁଟିଂରେ ବସେଇଲେ, ମନ ଲାଗୁଥିଲା 4-5 ଦିନ ଡାକି। ମୋ ମନରେ ଡର ଥିଲା କି ଡାକୁଛନ୍ତି ବସୁଛନ୍ତି, ଡାକୁଛନ୍ତି ବସୁଛନ୍ତି, ସବୁବେଳେ ମୋର ଲାଇଫ୍ରେ ସେ ମାନେ ଡାକିବେ ବସେଇବେ ବସେଇବେ, ଡାକିବେ ବସେଇବେ ବସେଇବେ। ତ ମୁଁ ବି ଡରୁଥିଲି କି କ'ଣ ହେବ, ପୁଣି କ'ଣ ମନା କରିବେ, କ'ଣ କହିବେ, କ'ଣ ହେବ କ'ଣ ନାହିଁ, କିଛି କହୁନାହାନ୍ତି। ମୁଁ ପଚାରିଲି, ତୁ ଚୁପଚାପ ବସିକି ଦେଖ କ'ଣ ଚାଲିଛି। ସବୁବେଳେ କୁହନ୍ତି କି ଦେଖିପାରୁଛୁ ତ, କ'ଣ ଦେଖୁଛୁ? ହଁ ସାର୍, ଏମିତି ସୁଟିଂ ଚାଲିଛି, ଆପଣ ଆକ୍ସନ୍ କହୁଛନ୍ତି, କଟ୍ କରୁଛନ୍ତି, ଏ ପିଲା ଏମିତି ଆକ୍ଟିଂ କରୁଛି, ଯେଉଁ ଚାଇଲ୍ଡହୁଡ଼୍ କ୍ୟାରେକ୍ଟର ମୋର ଯିଏ କରିଥିଲା। ତ ମୋ ମନରେ ବହୁତ ଡାଉଟ୍ ଥିଲା କି କ'ଣ ଚାଲିଛି, କ'ଣ ହେବ।
ଆଣ୍ଡ ସଡନ୍ଲି ଆଫ୍ଟର 3-4 days ସେ କହିଲେ ମାଇକ୍ରୋଫୋନ୍ରେ ଆନାଉନ୍ସ କଲେ କି ଆମର ଜୟଦେବ କ୍ୟାରେକ୍ଟର ପାଇଁ ଗୋଟେ ପିଲା ମିଳିଯାଇଛି ଆମକୁ ଆଣ୍ଡ ସେ ହେଉଛି ଇଏ ଆଣ୍ଡ ଇଏ ଆମର ହବ ଜୟଦେବ ଜୟଦେବ ତ ସେ ଡେରୁ ମୋର ଆକ୍ଟିଂ କ୍ୟାରିୟର ଷ୍ଟାର୍ଟ ହେଇଥିଲା ଆମର ହଲିଉଡ଼ ଫିଲ୍ମ ଇଣ୍ଡଷ୍ଟ୍ରିରେ ଓକେ ତ ତାପରେ ଇନ୍ଷ୍ଟାଣ୍ଟ ତୁମକୁ ସୁପରଷ୍ଟାର ବୋଲି ଗୋଟେ ସିନେମା ତାର ଅଫର୍ ମିଳିଲା ତା ଦେହରେ ନାୟିକା ଥିଲେ ରାଲିନନ୍ଦ ଥିଲେ ଭଲ ବଜେଟ୍ର ପିକ୍ଚର୍ଟିଏ ଥିଲା ଗୋଟେ ଭଲ ହାଇଲାଇଟ୍ ହେଇଥିଲା କି ଡ୍ୟାନ୍ସକୁ ନେଇକି ସିନେମାଟେ ହେଉଛି ଆଉ ସିନେମା ସକ୍ସେସଫୁଲି କମ୍ପ୍ଲିଟ୍ ବି ହେଲା କିନ୍ତୁ ରିଲିଜ୍ ହେଇପାରିଲାନି ଠିକ୍ ଟାଇମ୍ରେ ଲୋକମାନେ ଜାଣିଲେ କି ଆଜି ସିନେମା ଆସିବ ଆଜି ରିଲିଜ୍ ହେଲାନି ତା'ର 3 ଦିନ ଘୁଞ୍ଚିଗଲା 3 ଦିନ ପରେ ବି ରିଲିଜ୍ ହେଇପାରିଲାନି ପୁଣି ଆଉ ଗୋଟେ ଏମିତି ଗୋଟେ ଦିନରେ ରିଲିଜ୍ ହେଲା ଅଳ୍ପ ଅଳ୍ପ ହଲ୍ରେ ରିଲିଜ୍ ହେଲା ଆଉ ସେ ଫିଲ୍ମ କିଛି ବିଶେଷ ବିଜନେସ୍ ଦେଲାନି କି ବେଶୀ ଲୋକ ଚିହ୍ନି ପାରିଲେନି ଅଂଶୁମାନଙ୍କୁ କ'ଣ ହେଇଥିଲା ଅସୁବିଧା ଆକ୍ଚୁଆଲି ଅଶ୍ୱିନ ଭାଇ କ'ଣ ହେଇଥିଲା ପ୍ରୋଜେକ୍ଟକୁ ନେଇକି ଆମେ ସମସ୍ତେ ବହୁତ ପଜିଟିଭ୍ ଥିଲୁ ବିକଜ୍ ବହୁତ ବଡ଼ ବଜେଟ୍ର ମୁଭି ଥିଲା ବଲିଉଡ଼ ସିଙ୍ଗର୍ସର ବି ଗୀତ ଗାଇଥିଲେ କୋରିଓଗ୍ରାଫି ବି ଚେନ୍ନାଇର ସାର୍ ରାଜୁ ସାର୍ କରିଥିଲେ ତ ବହୁତ ବଡ଼ ବଜେଟ୍ର ଥିଲା ବହୁତ ସୁନ୍ଦର ଭାବରେ ଫିଲ୍ମଟା ହେଇଥିଲା ଆଣ୍ଡ ହାଇ ପବ୍ଲିସିଟି ଥିଲା ବିକଜ୍ କମ୍ପ୍ଲିଟଲି ଡ୍ୟାନ୍ସ ବେସ୍ଡ ମୁଭି ଗୀତ ସୁନ୍ଦର ଡ୍ୟାନ୍ସ ସୁନ୍ଦର କୋରିଓଗ୍ରାଫି ସୁନ୍ଦର ଷ୍ଟୋରୀ ବି ବହୁତ ସୁନ୍ଦର ଥିଲା ସବୁକିଛି ଗୋଟେ ଗୋଟେ ଫ୍ଲୋରେ ଚାଲିଥିଲା ବହୁତ ଭଲ ଫ୍ଲୋରେ ଚାଲିଥିଲା କିନ୍ତୁ ସେଇ ଫ୍ଲୋରେ କ'ଣ ହେଇଛି ଆମର ଯିଏ ପ୍ରଡ୍ୟୁସର୍ ଥିଲେ ଲେଟ୍ ଦେବାନନ୍ଦ ସାର୍ ତାଙ୍କର ଦେହ ସଡ଼ନ୍ଲି ବହୁତ ଖରାପ ହେଇଗଲା ଯେଉଁଥିପାଇଁ ଫିଲ୍ମଟାକୁ କମ୍ପ୍ଲିଟ୍ ହେବା ପାଇଁ ବର୍ଷେ ଲାଗିଗଲା ଯେଉଁ ଫିଲ୍ମଟା ଆମେ 1 month କି ଟୋଟାଲ 40 days ଆମର କମ୍ପ୍ଲିଟ୍ କରିବାର ପ୍ଲାନିଂ ଥିଲା ଟୋଟାଲ 40 days ପ୍ଲାନ୍ ଥିଲା ଟୋଟାଲ ମୁଭିଟାକୁ କମ୍ପ୍ଲିଟ୍ କରିକି ରାପ୍ ଅପ୍ କରିକି ରିଲିଜ୍ କରିବା ପାଇଁ ସେ 40 days ପଡ଼ିଲା 365 days ଲାଗିଗଲା ସେ 40 days ମାନେ କନ୍ଭର୍ଟ ହେଇଗଲା ବିକଜ୍ ଅଫ୍ ସର୍ସ ହେଲ୍ଥ ସାର୍ ମଝିରେ ଦେହ ବହୁତ ଖରାପ ହେଲା ଯେଉଁଥିପାଇଁ ସୁଟିଂ ବନ୍ଦ ହେଲା ପୁଣି ସେ ଯେବେ ରିକଭରିକି ଆସିଲେ ପୁଣି ସୁଟ୍ ଷ୍ଟାର୍ଟ ହେଲା ତ ଏମିତି ହେଇକି ବହୁତ ହି ହର୍ଡ଼ଲ୍ସ ଆସିଛି ବଟ୍ ସବୁବେଳେ ଆମେ ପଜିଟିଭ୍ ରହିଛୁ ବିକଜ୍ ଯଦି ଗୋଟେ କାମରେ ବହୁତ ସମୟ ଲାଗେ ତ ନିହାତି ସେ କାମ ବହୁତ ଆଉଟପୁଟ୍ ବହୁତ ଭଲ ହିସାବରେ ଭାବେ ତ ସମସ୍ତେ ବହୁତ ପଜିଟିଭ୍ ୱେରେ ପଜିଟିଭ୍ ଭାଇବ୍ସରେ ଆମେ ପୁଣି ଯେବେ ଷ୍ଟାର୍ଟ ହେଲା ପୁଣି ପଜିଟିଭ୍ ୱେରେ ଆମେ କାମ କରିକି ସମସ୍ତେ ପୁରା ରେଡ଼ି ହେଲୁ ଡିରେକ୍ଟର ବରଦା ସାର୍ ଆମର ଡିରେକ୍ଟର ଥିଲେ ବଟ୍ ପ୍ରୋବ୍ଲେମ୍ ହେଇଗଲା ପୁଣି ହୁଏ ଲାଇଫ୍ରେ ବହୁତ ହି ଲାଇକ୍ ଅପ୍ ଆଣ୍ଡ ଡାଉନ୍ସ ଥାଏ ସମସ୍ତଙ୍କର ଅପ୍ ଆଣ୍ଡ ଡାଉନ୍ସ ଥାଏ ତ ସେଇ ଅପ୍ ଆଣ୍ଡ ଡାଉନ୍ରେ ମୋର ବି ବହୁତ ଅପ୍ ଆଣ୍ଡ ଡାଉନ୍ ଚାଲିଥିଲା ମୁଭି ସୁପରଷ୍ଟାର ସମୟରେ ରିଲିଜ୍ ଟାଇମ୍ରେ ବହୁତ ପ୍ରୋବ୍ଲେମ୍ ହେଲା ସାଟେଲାଇଟ୍ ପ୍ରୋବ୍ଲେମ୍ ହେଲା ମୁଭିଟା ଲ୍ୟାପ୍ସ ହେଇଗଲା ବହୁତ ଥର ଆମର ଡେଟ୍ ପୋଷ୍ଟପୋନ୍ ହେଲା ଡ୍ୟୁ ଟୁ ମେନି ଡିଫରେଣ୍ଟ ମେନି ରିଜନ୍ସ ମାନେ ଆମେ ଯଦି ମୋର ଷ୍ଟୋରିକୁ ନେଇକି ବି ଆମେ ଯଦି ଫିଲ୍ମ କରିବା ଗୋଟେ ଷ୍ଟୋରି ରେଡ଼ି ହେଇଯିବ ଏତେ ଷ୍ଟ୍ରଗଲ୍ ଅଛି ଲାଇଫ୍ରେ ପ୍ରତି କାମରେ ଏତେ ହର୍ଡ଼ଲ୍ସ ମୋତେ ଫେସ୍ କରିବାକୁ ପଡ଼ିଛି କିନ୍ତୁ ମୁଁ କେବେ ବି ହାର୍ ମାନିନି ବିକଜ୍ ଦେଖନ୍ତୁ ଯେତେ ଷ୍ଟ୍ରଗଲ୍ ଆମେ ଫେସ୍ କରିବୁ ସେତିକି ଆମେ ନିଜକୁ ଷ୍ଟ୍ରଙ୍ଗ୍ କରିପାରିବା ମାନେ ଆମେ ଯେତିକି ହାର୍ଡ଼ ଟାଇମ୍ ଫେସ୍ କରିବା ସେତିକି ଆମେ ଆମକୁ ଏତେ ଷ୍ଟ୍ରଙ୍ଗ୍ କରିଦେବା କି ଫ୍ୟୁଚର୍ରେ ଯେତିକି ବି ପ୍ରୋବ୍ଲେମ୍ ଆସୁ ଆମେ ଇଜିଲି ତାକୁ ହସି ହସି ତାକୁ ମାନେ ଆରାମସେ ଆଗକୁ ବଢ଼ିପାରିବା ଫେସ୍ କରିପାରିବା ତ ରିଲିଜ୍ ଡେଟ୍ ପୋଷ୍ଟପୋନ୍ ହେଲା ପବ୍ଲିସିଟି ଟିକେ କମିଗଲା ବିକଜ୍ ଅଫ୍ ସେ ଅପ୍ ଆଣ୍ଡ ଡାଉନ୍ ପାଇଁ ଯେତିକି ହାଇ ପବ୍ଲିସିଟିରେ ଯେତିକି ଆମେ ଭାବିଥିଲୁ ଆଉଟକମ୍ ହିସାବରେ ଆମର ହାତରୁ ହଲ୍ ଖସିଗଲା ବାକି ଗୁଡ଼ାଏ ଫିଲ୍ମ ବଡ଼ ବଡ଼ ଷ୍ଟାର୍ସଙ୍କ ଫିଲ୍ମ ବି ସେ ଟାଇମ୍ରେ ପଡ଼ିଗଲା ତ ହଲ୍ ବି ଗୁଡ଼ ନମ୍ବର ଅଫ୍ ହଲ୍ ଆମେ ବୁକିଂ କରୁଥିଲୁ ସେଇଟା ବି ହାତରେ ଖସିଗଲା ମୁଁ ନିଜ ଜାଗା ବଲାଙ୍ଗୀରରେ ବି ଆମେ ହଲ୍ ପାଇପାରିଲୁନି ମାନେ ଏମିତି ଅବସ୍ଥା ହେଇଗଲା ଏତେ ପ୍ରୋବ୍ଲେମ୍ ହେଲା ମଝିରେ ବହୁତ ଲମ୍ବା ଷ୍ଟୋରି ଅଛି ବହୁତ ଏମିତି ପଲିଟିକାଲ୍ ପ୍ରେସର୍ ବି ପଡ଼ିଲା ଫିଲ୍ମଟାକୁ ଦବାଇବା ପାଇଁ ହଲ୍ ନ ପାଇବା ପାଇଁ ପଲିଟିକାଲ୍ ପ୍ରେସର୍ ପଡ଼ିଲା ନା ବଡ଼ ବଡ଼ ଷ୍ଟାର୍ ମାନଙ୍କର ବି ପ୍ରେସର୍ ପଡ଼ିଲା ପଲିଟିକାଲ୍ ପ୍ରେସର୍ ବି ପଡ଼ିଛି ଆଣ୍ଡ ନୋ ଡାଉଟ୍ ଇଟ୍ସ ଅ ଫିଲ୍ମ ଇଣ୍ଡଷ୍ଟ୍ରି ଯିଏ କରିପାରିଲା ସେ ତିଷ୍ଠିଲା ଯିଏ ନ କରିପାରିଲା ସେ ମାନେ ତିଷ୍ଠି ପାରିବନି ତ ସେମିତି ଷ୍ଟ୍ରଗଲ୍ ହେଇ ଫାଇନାଲି ରିଲିଜ୍ ହେଲା ବଟ୍ ଯେତିକି ଆମେ ଭାବିଥିଲୁ କି ଫିଲ୍ମଟା କରିପାରିବ ସେତିକି ହେଇପାରିଲା ନାହିଁ ତା'ପରେ ସବୁ ପ୍ରୋବ୍ଲେମ୍ ପାଇଁ